ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ତ ମାୟା ସିରିଏଲ୍ ନିଶ୍ଚିତ ଭାବେ ଦେଖୁଥିବେ କି କେମିତି ରୁଦ୍ରି ତା'ର ଶ୍ୱଶୁର ବିଷୟରେ ସବୁ ସତ ଜାଣିସାରିଛି, ସେ ସବୁ ସତ କଥା କେମିତି ଗାଁ ଲୋକଙ୍କୁ କହିଦେଇଛି। ଗୁରୁବାର ଏପିସୋଡ଼ରେ ଆପଣମାନେ ଦେଖିଲେ କି ରୁଦ୍ରି ବନ୍ଦୀ କରିଥିବା ସେଇ ପୁରୁଷ ଡାହାଣୀ କେମିତି ସେଥିରୁ ମୁକ୍ତ ହେଇ ଗିରିଶ ରୂପ ଧାରଣ କରିଛି। ରୁଦ୍ରି ଗିରିଶକୁ ଦେଖି ସମସ୍ତଙ୍କ ଆଗେ କହିଛି କି ଇଏ ମୋ ଶ୍ୱଶୁର ନୁହନ୍ତି, ଇଏ ହେଉଛି ଗୋଟେ 500 ବର୍ଷର ପୁରୁଣା ଡାହାଣୀ, ଯିଏକି ସବୁ ପିଲାଙ୍କୁ ଏମିତି ଲୁଚେଇକି ନେଇଯାଏ, ପିଲାମାନଙ୍କ ଶକ୍ତିକୁ ବ୍ୟବହାର କରି ନିଜେ ଯୁବକ ହୋଇଯାଏ। ହେଲେ ସେ ଧରା ପଡ଼ିଗଲା ପରେ ବି କାହା ଆଗରେ ତା'ର ଅସଲି ଚେହେରା ଆସିପାରିନାହିଁ। ସେ ସମସ୍ତଙ୍କୁ କହିଛି କି ସେ ଗୋଟେ ସାଧାରଣ ମଣିଷ ବୋଲି। ରୁଦ୍ରି ତା ନାଁରେ ମିଛ କହୁଛି। ହେଲେ ରୁଦ୍ରି ତାକୁ କହିଛି କି ତୁ ସତ ମାନେ କି ତୁ ଗୋଟେ ଡାହାଣୀ ବୋଲି। ସେତେବେଳେ ଗାର୍ଗୀ ରୁଦ୍ରିକୁ ଗୋଟେ ଚାପୁଡ଼ା ମାରିଛି, କହିଛି କି ତୋ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି, କାହାକୁ କ'ଣ କହୁଛୁ, ଇଏ ତୋ ଶ୍ୱଶୁର ହେବେ। ହେଲେ ରୁଦ୍ରି କହିଛି କି ଦିନେ ନା ଦିନେ ମୁଁ ତୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଜି ସିନା ତୁ ଖସିଗଲୁ ମୋ ହାତରୁ। ତାପରେ ରୁଦ୍ରି ନାଗେଶ ସହ ଏ ବିଷୟରେ କଥା ହେଇଛି କି ନାଗେଶକୁ କହିଛି କି ଆଜି ସିନା ତୁମେ ମୋ କଥା ବିଶ୍ୱାସ କଲନି, ହେଲେ ଦିନେ ନା ଦିନେ ଏ କଥା ମୋ କଥାକୁ ନିଶ୍ଚିନ୍ତ ବିଶ୍ୱାସ କରିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଶିବା ସହ ରୁଦ୍ରି ଏ ବିଷୟରେ କଥା ହେଇଛି କି ସେ ଶିବା ସେ ପୁରୁଷ ଡାହାଣୀ ବିଷୟରେ କ'ଣ ଜାଣିଛି। ଶିବା କହିଛି କି ସେ ବହୁତ ଶକ୍ତିଶାଳୀ, ଏତିକି ମୁଁ ଜାଣିଛି, କିନ୍ତୁ ତା'ର ଜୀବନ ନାଟିକା ଗୋଟେ ଜନ୍ତୁ ଭିତରେ ଅଛି। କିଏ ସେ ଜନ୍ତୁ? ରୁଦ୍ରି କ'ଣ ଖୋଜିପାରିବ ସେ ଜନ୍ତୁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ସେ ଜନ୍ତୁ କିଏ ହେଇଥିବ ଆଉ କେଉଁଠି ରହିଥିବ? ଶିବାୟ କ'ଣ ତାକୁ ସାହାଯ୍ୟ କରିବ ନା ରୁଦ୍ରି ଖୋଜିବାରେ ସକ୍ଷମ ହେବ? ତେବେ ଦର୍ଶକ ବନ୍ଧୁ, କ'ଣ ହେବାକୁ ଯାଉଛି ଆଗାମୀ ଏପିସୋଡ଼ରେ? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।